ହାଏ ଦେଖୁ, ଆମେ ଗୋଟେ ଜାଗାକେ ବାହାରିଛୁ, ତ ଆମକେ ବର୍ଷା ଟାକିଥିଲା, କେନ୍ତା ବର୍ଷା ହେଉଛି ଦେଖୁ, ଲିମ୍ବସ୍ ତଲି ଆମେ ଯୁଗିଛୁ, ତ କେନ୍ତା କର୍ମା, ଆମକେ ତ ବର୍ଷାଟା ଯୁଗିଥିସି, ଆଉ ଆମେ ଏଖେନ୍ ଖରା ମାସେ ବାହାରିଲେ ବି ବର୍ଷା ହେବା, ଶୀତ ମାସେ ବାହାରିଲେ ବି ବର୍ଷା ହେବା, ତ ମୁଇଁ କହିସି ସମସ୍ତେ ବୁଲ୍ସନ୍ ଚାଲ୍ସନ୍, ତ ଆମର କିସ୍ମତ୍ ତ କେନ୍ତା ହେ କି ବାହାରକେ ଆମେ ଯିମୁ କହିଲେ ବର୍ଷା ହେଇଯାଉଛେ, ତ ବର୍ଷାଟା ଏଖେନ୍ କିଛି ଜନା ହିଁ ନି ପଡ଼ୁଛେ, ହେନେ ଥିଲୁ ମାନେ ପଛଆଡ଼େ ଥିଲୁ ବୋଲେ ଘର ପାଖେ ତାର୍ ମାନେ, ତ ବର୍ଷାଟା ହେନେ ଜୋର୍ ହେଲା, କହିଲେ କି ଆଗାଡ଼ି ବର୍ଷା ନି ହେବାର କହିଲେ, ମାନେ ଇଆଡ଼ୁ ଲୋକ ଯେନ୍ କ୍ରସ୍ କଲେ ଆଗାଡ଼ି ଆସୁନୁ ଯେ ତାନୁ ଏକା ବର୍ଷା ହେଲା, ବୋଲେ କାଁ କହିବି କହୁନ୍, ବର୍ଷାଟା ଆମକେ ହିଁ ଯୋଗିଥିସି, ମାନେ ଆମେ ଟିକେ ଏନ୍ଜୟ କରୁଁ ମସ୍ତି କରୁଁ ବର୍ଷା ନି ଚାହେଁ, ଆଉ ପଛେ ବି ତ ଦେଇଥିଲେ ଚଲିଛି ତା, ତ କାଁ କର୍ମା ଏଖେନ୍ ଗୋଟେ ଜାଗାକେ ଯିମା, ଯା ଦେଖୁନ୍ ହେଦି କେନ୍ତା ବର୍ଷା ହଉଥିଲା ଆପଣଙ୍କୁ ଦେଖେଇଥିଲି, ତ ଇଏ ଦେଖୁନ୍ ପୁରା ସୁଖାଟେ ଦେଖିପାରୁଥିବେ ନିଜେ, କେତେ ଅଦ୍ଭୁତ ଦୃଶ୍ୟ ଏଇଟା, ମାନେ କାଁ କୁହାଯିବା, ଆମ ରାସ୍ତା ଅଟକି ଚାହୁଁଥିଲା ବର୍ଷା, ରୋଡ଼ର ଦେଖୁନ୍ ଇ ସାଇଡ଼୍ଟା ବର୍ଷା ତ ଇ ସାଇଡ଼୍ଟା ବର୍ଷା ନାହିଁ, ହେଲେ ଭାବୁନ୍ କେନ୍ତା ଯେ, ଯେ ବି ଲୋକ କାଁ କହିବା, ବର୍ଷା ହେଉଛି କହିକି ଘରକେ ଯଦି ରିଟର୍ନ ହେଇଯିବା, ଆଜି ନେଇ ଆସିଥିଲେ ସାୟଦ କେଜାଣି ଆଗେ ବର୍ଷା ହେଉଛି କି ନି କେଜାଣି କହିନିପାରେ, ତ ପହଞ୍ଚିବ ଛତିଶଗଡ଼ ବର୍ଡ଼ର୍କେ, ଏଇଟା ଏଣ୍ଟ୍ରି ହେବା, ଦେଖୁନ୍ ଦେଖିପାରୁଥିବେ, ତ ମୋର ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଉଛେ, ତ ଲୋକମାନେ ଏଇନେ କେନ୍ତା ଚଲ୍ସନ୍ ବି ତ କିଛି ଦେଖେନି, ଓଡ଼ିଶାନୁ ବାହାରକେ ବି ତ ଯାଏନି ହାଁ, ତ ଆଜକା ଦେଖ୍ମା ଛତିଶଗଡ଼ଥି କେନ୍ତା କେନ୍ତା ହେବା, ମାନେ ଦେଖୁନ୍ ଏଖେନ୍ ମୁଇଁ ଯେନ୍ ଠିଆ ହେଇଛେ ନା ଏଇଟା ଓଡ଼ିଶା ହେ, ଏଇଟାକେ କ୍ରସ୍ କରିବି ହେଲେ ହେଟା ହେବା ଛତିଶଗଡ଼, ତ ଚଲୁନ୍ ଯିମା ଏଖେନ୍ ଛତିଶଗଡ଼କେ, ତ ଦେଖୁନ୍ କେନ୍ତା ରାସ୍ତା ଅଛି, ନଏଜ୍ ବି ଅଛି, ଆଉ ନଏଜ୍ର ପାଣିଟା ବହୁତ ଗୋଲିଆ ବି ହେଇଯାଇଛି, ସାମାନ୍ୟକେ ଦୃଶ୍ୟ ଦେଖିଲାଛି, ହେଲମେଟ୍ଟା ଧରିଛେ, ଫେର ଆଉ ଲିଜରୁ ମାର୍କେଟ୍ ଧରିଛେ, ପଡ଼ିପାରୁଥିବା ଚିନ୍ତା ଅଛି, ଦେଖୁନ୍ ଆମେ କେତେ ଜଙ୍ଗଲକୁ ଆସୁଛେ, ଏନ୍ତା ଏଜେକ୍ସନ୍ ରହିଛି, କଷ୍ଟ କରିକିନା ଆଇଲୁ ଦେଖୁନ୍, ଆଉ ବାଟ ଗୁଟେ ଏଇଟା ଜାମ୍ ଲାଗିଛେ, ତ କେତେ କେତେ ଟ୍ରକ୍ ଲାଇନ୍କେ ଲାଇନ୍ ଠିଆ ହେଇଛେ ଦେଖୁନ୍, ରାତି ଦିଶୁଛେ କି କିଏ ଜାଣେ ଦେଖଉଛେ ତ, ଆମେ ଯେନ୍ତା ରାସ୍ତା ଥି ଆଇଲୁ ଦେଖେଇ ନି ପାରିଲି, ମାନେ ଡେଞ୍ଜର୍ ଜାଗା ଥି, ମାନେ କହିଲେ ବ୍ଲଗିଂଟା ମାନେ ମେନ୍ ନି ଲାଗେ, ନିଜର ଜୀବନକେ ବଞ୍ଚାବା ଲାଗି ମେନ୍ ଲାଗ୍ସି, ତ ଆମେ ହେତେ ଲାଇକ୍ ଆଉ କମେଣ୍ଟସ୍ କି ସେୟାର୍ ପାଇବା ଲାଗି ଆମେ ହେନ୍ତା ନି କରୁ, ଆମର ଜୀବନକେ ମାନେ ଖତରା ଚିନି ପକଉ, ତ ହେଥିଲାଗି ମୁଁ ଆମେ ଗୋଟେ ମାନେ ଦୁଇଟା ଗାଡ଼ି ଫସିଯାଇଛେ, ମାନେ ବିଚ୍ ମାନେ ତାର ବିଚ୍ ଏତକି ଟିକେ ଜାଗା ଅଛି ଜଷ୍ଟ ବାଇକ୍ ଟିକେ ଯିବା ଲାଗି, ତ ମୁଇଁ ଆମର ନନିକି ଧରିଲି ଆଉ କଫି କରିକିନା ତାକେ ଆନି ପକାଲି, ଆଉ ଇ ତାପରେ ବାଇକ୍ଟି ପଲେଇ ଆଇଲି, ଦେଖୁନ୍ ଆମେ ସେଠାନ୍କେ ପହଞ୍ଚିଗଲୁ ଯେନିକି ଆମେ ଘିନ୍ମା ଏଖେନ୍, ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଜିନିଷ୍ ଅଛେ, ସବୁ ଜିନିଷ୍କେ ତ ଦେଖିକି ଲୋଭ୍ ଲାଗ୍ସି, କିନ୍ତୁ ନିଜର ବଜେଟ୍ ଅନୁସାରେ ହିଁ କରି ଲାଗ୍ସି, ଆମେ ନନିକି ଦେଖୁନ୍ କେତେ ଏନ୍ଜୟ କରୁଛେ ଯେ, ଇଟା ନେମା କହୁଛେ, ତ କହୁଛେ ତାକେ ବେଟା ଏଖେନ୍ ନେଇନି ହୁଏ, ଦେଖିବ କହୁନି ଆରାମ ଚେୟାର୍ଟା କେତେ ବଢ଼ିଆ ଲାଗୁଛେ ଏଇଟା ବି, କିନ୍ତୁ ସବୁ ତ ଜାଣୁଛନ୍ ଧନ୍, ମୋତେ ବସ ବସ ମୁଇଁ ତୁମକୁ ଝୁଲାବି କହିଲା, ତ ହପ୍ଟି ହଉଥିଲି ମୁଇଁ ଏଠାନେ, ମୁଇଁ ଅନମାଇଣ୍ଡେଡ଼୍ ଥିଲି ନା, ମୋତେ ବସେଇଦେଲା ଜବରଦସ୍ତି, ଦେଖୁନ୍ କେନ୍ତା ଝୁଲାବି ଝୁଲାବି କହୁଛେ, ମନା କରୁଛେ, ଆଉ ଦେଖୁନ୍ କଥା ବି ଲାଗି ଦିଏ କାହାରି ସଙ୍ଗେ, କେଉଁ ଜିନିଷ୍ଟା କାଣ ଗୋଟେ କରୁଥିଲେ ବି ସେ ଆଉ ଲିଏନି, ତାର୍ ଧୁନ୍ତି ହିଁ ଥିସି, ସବୁ ସୋଫା ସେଟ୍ କେନେ କାଁ ଚେୟାର୍ କେନେ ଡାଇନିଂ ଟେବୁଲ୍, ଇଟା ନେମା ସେଟା ନେମା ଟି ଟେବୁଲ୍ ସବୁ ଖାଲି ଦେଖି ଦେଖିକି ତାର୍ ମନ ଭରୁଥିସି, ଇଟା ତାର୍ ବହୁତ ସୋଖ ଥିଲା, କହିଲି ତାକେ ରବେଟା ଆମର ବଜେଟ୍ ହେଇକି ଦେ ନେଇଯିମା ଆରାମସେ ଶୁଇବୁ କହିଲି, ତ ଦେଖୁନ୍ ଏଖେନ୍ ଆମର ଘରକେ ପଲେଇ ଆସିଲା ଆମର ସୋଫା ସେଟ୍, କି ଆମର ବହୁତ ଦିନର ସ୍ୱପ୍ନ ପୁରା ହେଲା, ଯେନ୍ଟାକି ମୋର ମାନେ ବହୁତ ଦିନ ଭାବିଥିଲି ଗୋଟେ ସୋଫା ସେଟ୍ ଆଣିବି କହିକିନା, ଘରକେ କି ଗୋଟେ କୁନୁଆ ଆସିଲେ ମାନେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କେନୁ ବାହାର ଚେୟାର୍ ଖୋଜ ଚେୟାର୍ ପୁଛ ବହୁତ ମୁସ୍କିଲ, ତ ଦେଇଦେଲେ ଗୋଟେ ସୋଫା ସେଟ୍ ଥିଲେ, ଯିଏ ହେଲେ ଆସିକି ବସ୍ବା ବିଚରା, ତ ଉପରକେ ଚଢ଼ାଇବା ଲାଗି ବହୁତ ମୁସ୍କିଲ ହେଲା, ହେଲେ ବି କଷ୍ଟ କରିକି ଚଢ଼େଇ ପକାଲୁ, ମୋର ମିଷ୍ଟର ବି ତାଙ୍କର ସଙ୍ଗେ ହେଲ୍ପ କଲେ ଟିକେ, ମୁଇଁ କହିଲି ତାଙ୍କେ ଏଇଟା କେନେ ପାରବେ ଏକଲା ଯେ ଏତେ ଓଜନ ଓଜନ ଜିନିଷ୍କେ, ଆଉ ଟିକେ ତୁମେ ହେଲ୍ପ କରିଦିଅ ବୋଲିକିନା କହିଲି, ବୋଲେ ହେଲ୍ପ କଲେ ତାଙ୍କେ ବିଚରା ଗିରାକେ, ତ ସେମାନେ ବି ଖଟିଥିସନ୍ ଦିନ ଗୁଟା, ତ
ତ ତାଙ୍କେ ଟିକେ ହେଲ୍ପ କରିଦେଲେ କି ଧରାଧରି କରି ଲାଗିଲେ ଆମେ ଛୋଟ ଲୋକ ନି ବନି ଯାଉନ କି କିଛି ଆମର କ୍ଷତି ନି ହୁଏ ଆଉ ସେମାନେ ବି ଗୋଟେ ଲୋକ ଆନ୍ ଆମେ ବି ଗୋଟେ ଲୋକ ହଉଁ ତାଙ୍କେ ଟିକେ ହେଲ୍ପ କରବାର୍ ଆମକେ କିଛି ପ୍ରୋବ୍ଲେମ୍ ନିନ ଏତେ ହରବରାବାର ନିନ ତାପରେ ବି ସାହାଯ୍ୟ କରିବେ ସବୁ ଫିଟିଂ କରିବାର ଲାଗି କହିକିରି କହିଲି ସେ ଲୋକମାନେ ବି ହଁ କହିଲେ ତ ଏଖେନ୍ ତାଙ୍କେ ମୋର ମିଷ୍ଟର ବତଉଛନ୍ କେନ୍ତା ନେବାର ଅଛି କାଁ କରବାର ଅଛି କାହିଁକି ଆମେ ଆଗେ ବି ସାମାନ ଚଗେଇଛୁ ତ ଆମେ ଯାଇଛୁ କେନ୍ତା କେତେ ନେସନ୍ ତାପରେ ବି ଏଇଟା ତାଙ୍କେ ଇଏ କଲେ ଜିନିଷଗୁଡ଼ା ବି ବହୁତ ଓଜନ ଅଛେ ତ ଦିଶୁଛେ ଏନ୍ତା ମାନେ ବେଶୀ ମୁଇଁ ଏଖେନ୍ ଦେଖୁନ୍ ମୋର ବଜେଟ୍ ହିସାବରେ ମୁଇଁ ପ୍ଲେନ୍ଟା ହିଁ ନେଇଛେ କାହିଁକି ବେଶୀ ଡିଜାଇନ୍ଟା ନେଇଥିଲେ ମୋତେ ବେଶୀ ରେଟ୍ ପଡ଼ିଥିତା ତ ହେତ୍କି ବଜେଟ୍ ଆମର ନିନ ତ ଆମେ କାହିଁକି ଇଏ କର୍ମା ଗୋଟେ ଆମକେ ଜଷ୍ଟ ସିମ୍ପଲ୍ଟା ଦିଅ କହିଲୁ କାହିଁକି ଲୋକ ଆସିଲେ ଖାଲି ବସି ପାରବାର କଥା ହେ ହିସାବ ଥି କହୁନ୍ ମାନେ ଚେୟାର୍ ଫେୟାର୍ଟା କେତେ ଖୁଜମା ଆଉ ଲୋକମାନେ ଆସିଲେ ସିଧା ବସ କହିଲେ ବସିବେ ବିଚରାଗୁଡ଼ା ନହେଲେ ଠାଡ଼ ହେଇଥିବେ ଏନ୍ତା ତ ଆମର ବେଶୀ ସ୍ପେସ୍ ବି ନିନ କି ବଡ଼ ବଡ଼ ଖଟଗିରା ବି ପକେଇ ପାରମୁ ତ ସେଥିଲାଗି ସୋଫା ସେଟ୍ ଗୋଟେ ଆମେ ଆଣି ଆସିଲୁ ଏଇଟା ଆମର ବହୁତ ଦିନ ଆଶା ଥିଲା କି ଗୋଟେ ସୋଫା ସେଟ୍ ଆମେ ଘର ମୁଇଁ ତାଙ୍କେ କହୁଥିଲି ସବୁବେଳେ ସେମାନେ କହୁଥିଲେ ତଲେ ତ ହେତ୍କି ଜାଗା ନିନ ଆଉ ତଲର ମାନେ ଜିନିଷଟା ବହୁତ ପୁରା ଫୁଲ୍ ହେଇଯାଇଛେ କହୁନ୍ ବେଲେ ତଲେ ଜାଗା ନିନ ବେଲେ ଉପର ଘର ବନଉ ଆଉ ସବୁ କମ୍ପ୍ଲିଟ୍ କରିଦେମା ତାପରେ ଯାଇକି ସୋଫା ସେଟ୍ ଆନମା ବୋଲିକିନା କହୁଥିଲେ ଆଉ ହେନ୍ତା ହିଁ କଲୁ ଆଣିଲୁ ସୋଫା ସେଟ୍ ଦେଖୁନ୍ ମୋର ଘରକେ ପଳେଇ ଆସିଲା ସୋଫା ସେଟ୍ ଆଉ ଆପଣଙ୍କେ କେନ୍ତା ଲାଗୁଛି ତ ବତାବେ ଯେନ୍ତା ହେଲେ ଏତେ ମାନେ ବି କଭର୍ ଫଭର୍ ଗୁଡ଼ା ନିହା ଆନେ କହୁନ୍ ଧୀରେ ଧୀରେ ଆଣିବିଗା ଏଖେନ୍ ତ ଆଣିନିପାରେ ସେନେ ଫେର୍ ଯାଇଲା ବା ଟିକେ ଦୂର୍କେ ସୁନ୍ଦରଗଡ଼କେ ଗଲେ ଯାଇକିରି ମିଲ୍ବା କହୁନ୍ ଭଲ୍ ଭଲ୍ଟା ଆମର ଏନ୍ତା ଲୋକାଲ୍ରେ ତ ନି ମିଲେ ଜାଣିଛନ୍ ବଜାର ଫଜାର ଥି କେନେ ମିଲ୍ବା ଏଇ କୁସନ୍ ଗୁଡ଼ା କି କୁସନ୍ କଭର୍ କି ସୋଫା ସେଟ୍ କଭର୍ କେନେ ମିଲ୍ବା ବେଲେ ନି ମିଲେ ଏଠାନେ ବେଲେ ଟାଉନ୍କେ ନ ଯାଇକିନା ଆନି ଲାଗ୍ବା ତ ଯିମୁ ଯେନ୍ଦିନ ଫୁରସତ୍ ହେବା ହେତ୍କି ବେଲେ ପଇସା ପତ୍ର ବି ହେଇଯାଇଥିବାନ ତ ହେତ୍କି ବେଲେ ଆନୁ ଭାବୁଛୁ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲାଗି ସୋଫା ସେଟ୍ ଠିକ୍ ଅଛେ ମାନେ ଆମର ବଜେଟ୍ ହିସାବରେ ହିଁ ଆମେ କରିଛୁ ଏତକା ମୁଇଁ କରବାର୍ ଲାଗି ନି ଚାହେଁ ମୋର ଯେତ୍କି ଟଙ୍କା ଥିସି ମୁଇଁ ହେତ୍କି ହିଁ କରବାର୍ ଲାଗି ଚାହେଁସି ମୁଇଁ କେନେ ଗୋଟେ ଇନଷ୍ଟଲମେଣ୍ଟ ଆଣିବି କି ଉଦ୍ଧାର କରିବି ମୋର ଦ୍ୱାରା ହେଟା ହେଇନିପାରେ କହୁନ୍ ଭଗବାନ ଆସ୍ତ ହେତ୍କି ନି ବି କରୁ ଆଉ ନି କରେ ବି ଭଗବାନର ଆଶୀର୍ବାଦ ଅଛେ ମୋର ଉପରେ ତ ମାନେ କାହିଁ ହେଲା ଯେ ସବକର ଉପରେ ଆଶୀର୍ବାଦ ଅଛେ କିନ୍ତୁ ମୁଇଁ ବଜେଟ୍ ହିସାବରେ କାମ କରସି ଆଉ ଲୋକ ଥିସନ୍ ଯେ ଉଦୀର୍ଷା ବି କରସନ୍ ଯେ ଏଖେନ୍ ଭାବୁନ୍ ମୁଇଁ 60,000 ଟଙ୍କା 70,000 ଟଙ୍କା ଦେଇକି ଯଦି ଗୋଟେ ସୋଫା ସେଟ୍ ମୁଇଁ ଘିନି ଆଣିପକାତି ତ କେନ୍ତା ହେତା ମୋର ଘରେ ବଜେଟ୍ ତ କମିଯିତା ତ ଅଲଗା ଜିନିଷ ମୁଇଁ କରିନିପାରତି ତ ଆମେ ଯେତ୍କି ମାନେ କ୍ୱାଲିଟିର ଲୋକ ହେ ହିସାବରେ ଆମେ କାମ କର୍ମା ହେଲେ ଆମକେ କଷ୍ଟ ନି ପଡ଼େ ଆଗକେ ଗଲେ ବି ତ ଏଖେନ୍ ମୋର ହେତ୍କି ଥିଲା ତ ମୁଇଁ ଏଇଟା କରଲି ଆମ ନିନି ତ ଜାଣୁଛନ୍ କେତେ ବଢ଼ିଆ ବଢ଼ିଆ ଛୁଆମାନଙ୍କର କାଣା ଇଟା ନେମା ସେଟା ନେମା ସେ ପସନ୍ଦ କରିଥିଲା ସେଟା କିନ୍ତୁ ଆଣିନି ପାରିଲି ଆମର ସ୍ପେସ୍ ବି ହେତ୍କି ନିନ ହେଟା ଆଣିଲି ଆମେ ଜାଗା ବି ନିନ ଦେଖୁନ୍ ଆମର 3 ପଡ଼ବା ଲାଗି ବି ଜାଗା ନିନ ଆମେ ତ ବେସିନ୍ ସାଇଡ଼୍ ଦେଇଥ କହିଲି ତ ଦେଇଦେଇଛନ୍ ବେସିନ୍ ସାଇଡ଼୍ ଦେଇ ଚଲ୍ବା ଏଖେନ୍ ତ ଏତେ ଘରକେ ଲୋକ ବାଗ ବି ନିହା ଆସନ୍ କହୁନ୍ ଉପର ଘର ବନାଲେ ଦେନୁ ତ ହେନ୍ତା ହିଁ ତ ଘରକେ ବେଶୀ ଲୋକ ନି ଆସନ୍ କହୁନ୍ ମାନେ ଆମେ ଏଖେନ୍ ଇ ଏଥିରେ ରହିଛୁ କିନି କୁନୁଆ ପାଇଁ ବି ବେଶୀ ନି ଆସନ୍ ତମେ ଗାଡ଼ି ମୋଟର ଏତେ ସୁବିଧା ନି କହୁନ୍ ବେଲେ କେନେ ବସି ଦେଇଛନ୍ ଇଟା ରଜା ଲେଖେ ହଁ ଇତି ମୁଇଁ ବସବାଏ ବୁଝିଲ ଉଠିଦେଲେ ତାଙ୍କେ ଟିକେ ମଜାକ ଥିନା କହିଦେଲି କହୁନ୍ ନି ରାଗି ହେଟା ମଜାକ ତାପରେ ବି ସାମାନ ନେଇ କାଁ ଯାଇଛନ୍ ରାଗିଛନ୍ ବୋଲିକି ନି ଭାବବେ ତ ମୋ ସୋଫା ସେଟ୍ ବି ଆପଣଙ୍କୁ କେନ୍ତା ଭଲ ଲାଗିଲା ମୋତେ ତ ଏଇଟା ରୟାଲ୍ କଲର୍ ଲାଗ୍ଲା ଗୋଟେ ସ୍କାଏ କଲର୍ ଥିଲା ବାକି ମୋତେ ରୟାଲ୍ କଲର୍ ଏଇଟା ଆଘର ପଲଙ୍କେ ଆପଣ ତ ଦେଖିଛନ୍ କିନିକି ଜାନେ ତ ମୋତେ ସବୁବେଳେ ଜେଣ୍ଟଲ୍ କଲର୍ ହିଁ ପସନ୍ଦ ଲାଗ୍ସି ଏତେ ମାନେ ଡାର୍କ କଲର୍ ପସନ୍ଦ ନି ଲାଗେ ମାନେ ଯେନ୍ଟା ଡକ୍ କରୁଥିବା କିନ୍ତୁ ଡକ୍ କରବାରଟା ସବୁବେଳେ ନୂଆ ଦିଶି କହୁନ୍ ଆଉ ତାର ପୁରୁଣା ହିଁ ଦିଶି ନୂଆ ବେଲୁ ହିଁ ପୁରୁଣା ଦିଶି ହେଲେ ବି ଚଲ୍ବା ଯେନ୍ ଜିନିଷ୍ଟା କିନି ଆଣିଲେ କିନି ପହିଲେ କିନି ଭଲ୍ ନି ହେଲା କି ହେଲା ହେନ୍ତା ଲାଗ୍ସି କିନ୍ତୁ ଦେଖି ଦେଖି କିନି ପଛେ ଅଭ୍ୟାସ ହେଇଯିସି ହେଇଟା ହିଁ ସୁନ୍ଦର ଲାଗ୍ସି ନିଜର୍ଟା ଯେତ୍କି ଥିବା ନିଜ୍କେ ହିଁ ଭଲ୍ ହେଟା ଆଉ ସେ ଏତ୍କି କଲା ଆଉ ମୁଇଁ ଏଇଟା କରିନି ପାରିଲି କହିକିରି ମନ ଥିବି ଦୁଃଖ ନିନ ତ ବିଚରାଗିରା ଆସିଥିଲେ ଏତ୍କି ଜଙ୍ଗଲନୁ ତାଙ୍କର ମୋର ମିଷ୍ଟର୍କେ ବି ଦେଖୁନ୍ ତାପରେ କରବାର୍ ଥି ବହୁତ ମାହିର ସବୁ ଫିଟିଂ ଫିଟିଂ ଆଦି କରୁଛନ୍ କରି ଲାଗୁଛନ୍ ତାପରେ କହିଲେ ମୁଇଁ କହିଲି ତାଙ୍କେ କି ତୁମେ ଫିଟିଂ କରିଲାଗ ବିଚରାଗିରା ସଙ୍ଗେ ଟିକେ ଏନ୍ତା ତ ସବୁ ନଟ୍ କଷବାର ଅଛି କହୁନ୍ ବେଲେ ନହେଲେ ତାଙ୍କର ଲେଟ୍ ହେଇଯିବା ବିଚରାଗିରା ସେ ପୁରା ଜଙ୍ଗଲ ରାସ୍ତା ହେ ନା ହାତୀ ବି ଜାନା ଆନା କରସି ଜାଣୁଥିବେ 36 ସାଇଡ଼୍ ତ ଇମାନେ ଯେନ୍ ଲୋକମାନେ 2 ଲୋକ ଯେନ୍ ଆସିଥିଲେ ମାନେ ସବୁ ଟୁଇନ୍ ମାନେ ସବୁ କାମ ଅଲ୍ କାମ କରସନ୍ ସେମାନେ
ମାନେ ଫିଟିଙ୍ଗ ବି କରସନ୍ କହୁନ୍, ପଲଙ୍କ ସବୁ ବନାସନ୍ କାଠର ସାମାନ ବି, ଆଉ ଡ୍ରାଇଭର କାମ ବି କରସନ୍। ତ ତାଙ୍କେ ମୁଇଁ କିଛି ଖାଇ ପିଇ ବି ନି ଦେଲି କହୁନ୍, ତାପରେ କହିଲେ କି ଆମର ଲେଟ୍ ହେଇଯିବା, ଆମେ ପଲାମୁ କହିଲେ, କହିଲି ହଁ ଦାଦା ଯ କହିଲି। ଆଉ ଇ ପଲଙ୍କର ଫିଟିଙ୍ଗଟା ଆମେ ନିଜେ ନ କରିବୁ କାମ, କିଛି ଜରୁରତ ନ ବୋଲିକିନା କହିଲି। ଦେଖୁନ୍ କେନ୍ତା ଫିଟିଙ୍ଗ କରୁଛନ୍ ଯେ, ଏଇଟା ମାନେ ସିଙ୍ଗିଲ ପଲଙ୍କ ଦୁଇଟା କହୁନ୍, ଗୋଟେ ଥି ଜଏଣ୍ଟ କରାହେଇଛି। ତ ବାଗିରେ ଯେ ମଝିଦି ଯେନ୍ତା ହେଲେ ଗୋଟେ ଜଏଣ୍ଟର ଇଟା ଗୋଟେ ସପୋର୍ଟର ଦେଇ ଲାଗ୍ସି କହୁନ୍, ଏନ୍ତା ଥି ପୁରା ଇଏ ହେଇଗଲେ ଫେର୍ ପ୍ଲାଏଉଡ଼୍ଟା କ୍ଷତ ହେଇଯିବା, ଭାଙ୍ଗିଯିବା କି ଟୁଟିଯିବା ଯେନ୍ଟା ହେଲେ। କିନ୍ତୁ ମୋତେ ବେଶୀ ଖୁସି ଲାଗ୍ଲା କି ମାନେ ମୋତେ କିନି ଇ ପଲଙ୍କ ଦୁଇଟାକେ ଜଏଣ୍ଟ କଲେ କିନି ଏତେ ଖାସ୍ ନେଲା, କାଁ ମାନେ ହିଡ଼ା ଟାଇପ୍ର ହେଇଯିସି କିନି ମଜା ଥି, ମାନେ ଦୁଇଟା ଗଦିକି ବି ଆମେ ଇଏ କରସୁଁ କିନି, ଇଏ କରସୁଁ ବୋଲି ମଝିଦି ଗୋଟେ ଜଏଣ୍ଟ ଆସି କିନି ହେ ଜାଗାତେ ଯିଏ ଶୁଇବା କିନି ତାକେ ବହୁତ କଡ଼ା ଲାଗ୍ସି। ତ ହାମକେ କିନି ଏକ୍ଚୁଆଲି ଯେ ସିଙ୍ଗିଲ ପଲଙ୍କ ଯାହାକେ ଘିନ୍ବାର ଅଛେ କିନି ଦୁଇଟା, ସେ ଏନ୍ତା ପଲଙ୍କଟା ଘିନି ପକବାଟା ସବୁନୁ ବେଟର୍ ଏ ମୋର ହିସାବ ଥି। ରେଟ୍ ତ ହେଇ ହିସାବ ହିଁ ପଡ଼୍ବା ଲେଖେ, ଆଉ ଡିଜାଇନ୍ ଜାଣିକରି ରେଟ୍ କହୁନ୍, ପ୍ଲେନ୍ଟା ଆଣିଲେ ଶସ୍ତା ପଡ଼୍ବା, ଆଉ ଟିକେ ଡିଜାଇନ୍ ବାଲା ଆଣିଲେ ଟିକେ ରେଟ୍ ପଡ଼୍ସି। ଯେ କାଠ୍ଟା ଆମେ ଭଲ୍ଟା ହିଁ ଚୁଜ୍ କରିବା କଥା, ଏଇଟା ସବୁ ଶାଗୁଆନ୍ ରହି ହେ, ମୋର ଇଟା ବି ଶାଗୁଆନେ ଆଉ ସେଟା ବି ଶାଗୁଆନେ, ଲୋକରେ ଗରମ ଥି ପୁରା ଗୁଲଗୁଲା ହେଇଯାଉଛନ୍ ବିଚରାଗରେ, ଫ୍ୟାନ୍ ଦୁଇଟା ଯାକ ଚଲେଇ ଦେଇଛେ ହେଲେ ବି ତାଙ୍କେ ଗରମ ବହୁତ ଲାଗୁଛେ କହୁଥିଲେ, ଏଖେନ୍ ତ ଜାଣୁଛନ୍ ଇ ଟାଇମ୍ ଥି ଥରେ ଦିନ ବର୍ଷା ନି ହେବା ଯେ ଫିଟିଂ କରାହେଲା କହୁନ୍, ପଲଙ୍କଟା କେନ୍ତା ଲାଗୁଛି ବି ବତାବେ ଟିକେ। ପୁରୁଣା ପଲଙ୍କରେ କି ଆଡ଼େ ମଢ଼ାଲି ଆଉ ବେଡ଼ସିଟ୍ ଫେଡ଼ସିଟ୍ ନିହାତ ସାଙ୍ଗ, ଏଇଟା ନୂଆ ପଲଙ୍କେ ଦେଖିବ କହୁନ୍, ଏଇଟା ବଡ଼ ପଲଙ୍କେ କହୁନ୍, ଜାଣୁଛନ୍ ତ ଆଜିକାଲି ଏନ୍ତା ହେଇ ବଡ଼ ସାଇଜ୍ର ପଲଙ୍କ, ଆଗେ ଏ ଦୁଇଟା ସିଙ୍ଗିଲ୍ ଜଏଣ୍ଟ କରୁଥିଲେ ଲୋକମାନେ, କିନ୍ତୁ ଏଥର ସିଙ୍ଗିଲ୍ଟା ପୁରା ଗୋଟେ ହେଇଗଲା କହୁନ୍। ତ ଯେନ୍ ଟାଇମ୍ ଥି ଯେନେ ଚଲୁଛେ କହୁନ୍, ନହେଲେ ଆଗେ ହେଇ ସିଙ୍ଗିଲ୍ଟା ନ ମନ କରୁଥିଲୁ। ତ ଗଦା ବି ହେଇନୁ ନ ନେଇ ଆସିଲି, ଅଲଗା ଦୋକାନ କେତେ ବୁଲୁଥିବି କହିକିରି, ଯାହା ପଡ଼ୁ ସେଇଟା ଟିକେ ରେଟ୍ ଏ, କିନ୍ତୁ ହେଲେ ବି ଚଲେଇଦେମା, ମାନେ ମୁଇଁ କହିଲି ଏଖେନ୍ ନି ନେଲେ ବି ଆମର ଚଲିଯିତା, ତ କହିଲେ କେନ୍ତା ଶୁଇମା ଏଥିକେ, କହିଲେ ବୋଲେ ଏଇ ବଡ଼ ପଲଙ୍କ ପଡ଼ିଗଲା ବୋଲେ ସେ ଛୋଟ ଛୋଟ ପଲଙ୍କରେ ତ ଏଇନେ ପକେଇ ନି ହେ କହୁନ୍, ଆଉ ତଲେ ଫିର୍ କେତେ ଉତରା ମୁଁ କହିକିରି ଆମେ କିନି କଥା ପଟିଆ ବି କେନ୍ତା ଦୋଷେ ହେବା, ବହୁତ ମାନେ କଡ଼ା ଲାଗ୍ବା କହୁନ୍, ଆଘର ଡଣ୍ଡ ପୁରା ଯେ ଛୋଟେ ଛୋଟିଆ କହୁନ୍, ଛୋଟ ପଲଙ୍କ ଲାଗି ଛୋଟେଟା ଥିସି, ତ ହେଥିଲାଗି ଇ ସାଇଜ୍ର ହେଇନେନ ଦୋକାନ ନ ଆଣିଛୁ। ଏଇଟା ଦେଖି ପକଉନ୍ କେନ୍ତା ଲାଗୁଛି ଆପଣଙ୍କେ, ଯେ ଭଲ ଲାଗ୍ବା, ଭଲ ଲାଗ୍ବାର ସେ କାଏଁ ମତଲବ ଅଛେ, ଶୁଇଲେ ଭଲ କମ୍ଫର୍ଟେବୁଲ ଲାଗ୍ବାର କଥା କହୁନ୍, ଆଉ କମ୍ଫର୍ଟେବୁଲ ଲାଗୁଛି ବି, ଆଘର ଡନ୍ଲ ପୁରା ଇଦି ପକା ହେଇଛି କହୁନ୍, ହେଦି ମାନେ ଇ ପଲଙ୍କଟାକେ କିନି ଏଖେନ୍ ଖୁଲି ଦେଇଛୁଁ, ତାର ସପୋର୍ଟର୍ ବି ନେଇଥାଇ ବୋଲେ ହେ ସେ ସପୋର୍ଟର୍ ବି ଇଠିକି ଦେଇଦେମୁ କହୁଛୁ, ଏଠିକି ଏଖେନ୍ ଖୁଲି ଦେଇଛୁ ବୋଲେ ସପୋର୍ଟର୍ ବି ଘିନି ଆଇଛୁଁ, ଆଉ ଏଖେନ୍ ଇଠି ଏଖେନ୍ ନି ଦେଉ, ଯେ ପଛେ ଦେଇଦେମୁ, ହେଲୋ ଗୁରା ଦେବି ଚିରାଗୁରା ଦେଇଦେମୁ କହୁଥିଲି, ଯେ ମୁଇଁ କହିଲି ଯେ ତୁମେ ଜଙ୍ଗଲ ରାସ୍ତାର ଏ ଯାଇଛନ୍, ତ କେତେ ହାତୀ ଆସି ଯେ, ତ ସେମାନେ ବିଚରାଗୁରା କର୍ମୁ କହୁଥିଲେ, କିନ୍ତୁ ଏ ଲୋକେ ଗୁଲଗୁଲା ଲାଗ୍ସି, ଆମେ ନିଜେ ନ କରିପକା ମୁଁ କହିଲି, ଆଉ ସେଗୁଡ଼ାକେ ପଠେଇଦେଲି। ଦେଖନ୍ କେତେ ସୁନ୍ଦର ଲାଗୁଛେ କି ନିଜେ, ମୋତେ ବଢ଼ିଆ ଲାଗ୍ଲା, କଲର୍ଟା ପୁରା ରୟାଲ୍ ଲାଗ୍ଲା, ଆଉ କାଁ କହିବି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖାଇମା, ବାଏ ବାଏ।